ଏବେ କହିଲେ ଏ କଥା ତ ବହୁତ ଲୋକ ହଜାର ହଜାର ଲୋକ ଶୁଣୁଛନ୍ତି, ଶୁଣିବେ ଅସୁବିଧା ହେଇଯିବ, ପ୍ରମାଣ ଆମେ ସାଇଣ୍ଟିଫିକ୍ କରାଇଦେବୁ। ଏ ସୃଷ୍ଟିରେ ଜଣେ ହିଁ ପରମାତ୍ମା ପରମବ୍ରହ୍ମ, ଦ୍ୱିତୀୟ ପରମାତ୍ମା ପରମବ୍ରହ୍ମ କେହି ନାହାନ୍ତି, ସମସ୍ତେ ପରମାତ୍ମା ପରମବ୍ରହ୍ମଙ୍କର ଅଂଶ ବିଶେଷ, କୃଷ୍ଣ ଅଂଶ ବିଶେଷ, ରାମ ଅଂଶ ବିଶେଷ, ଦଶ ଅବତାର ଭାଗବତରେ ଚବିଶ ଅବତାର କଥା ପ୍ରମାଣ ଅଛି, ସମସ୍ତେ ଅଂଶ ବିଶେଷ, କେହି ପରମାତ୍ମା ପରମବ୍ରହ୍ମ ନୁହନ୍ତି। ଏକମାତ୍ର ପରମାତ୍ମା ପରମବ୍ରହ୍ମ ଗୋଟିଏ ଠାକୁରଙ୍କୁ କୁହାଯାଏ, ଠାକୁର କହିବା ଭୁଲ, ବୁଝିବା ପାଇଁ କୁହାହେଉଛି ଜଗତର ନାଥ ଜଗନ୍ନାଥ, କୁହାହେଇଛି ଜଗତର ନାଥ, ଆଉ କାହାକୁ କୁହାହେଇନି ଜଗତର ନାଥ, କାହାକୁ କୁହାହେଇନି ମାନେ ତୁମେ ସ୍ୱାମୀ ବୋଲି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସମସ୍ତେ କହୁଛନ୍ତି, ସେ ନିର୍ଗୁଣ ସେ ସଗୁଣ ସେ ନିରାକାର ସେ ସାକାର। ଆଗେ ବହୁତ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାରତବର୍ଷରୁ ଆସୁଥିଲେ, ବିଭିନ୍ନ ପରୀକ୍ଷା ମଧ୍ୟ ଜଗନ୍ନାଥଙ୍କୁ କରୁଥିଲେ। ଜଣେ ଭକ୍ତ ଆସିଥିଲେ, ସମସ୍ତଙ୍କୁ ସେତେବେଳେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଛାଡ଼ି ଦିଆଯାଉଥିଲା, ଆମେ ଅନେକବାର ବର୍ଷ ବର୍ଷ ରତ୍ନ ସିଂହାସନ ପାଖରେ ଯାଇ ଜଗନ୍ନାଥଙ୍କୁ ପ୍ରଣାମ କରିଛୁ, ସିଂହାସନରେ ମୁଣ୍ଡିଆ ମାରିଛୁ, ପରିକ୍ରମା କରିଛୁ, ଆପଣମାନେ ମଧ୍ୟ କରିଥିବେ। ସେ ଜଣେ ଭକ୍ତ ଆସିଥିଲେ, ସେ ଗୋଟେ ବେତଟାଏ ଧରିଥିଲେ, ସାଧୁମାନେ ବେତ ବାଡ଼ି ଧରିଥାନ୍ତି। ସେ କହିଲେ ଜଗନ୍ନାଥ କୁଆଡ଼େ, ନିର୍ଗୁଣ ମୁଁ ଶାସ୍ତ୍ରରେ ପଢ଼ିଥିଲି, ଇଏ କ'ଣ ଏଡ଼ିଟି ରୂପ କରି ବସିଛି, ଆଖି କରି ବସିଛି, ଇଏ ତ ସଗୁଣ, ଏ ନିର୍ଗୁଣ କେମିତି ହେଲା? ସବୁଠୁ ଏମିତି ବାଡ଼ିଟାକୁ ବୁଲେଇ ଦେଲେ, ସବୁ ତିନି ଠାକୁରଟି ଠକ୍ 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 ବାଜିଗଲା, ଯେମିତି ବାଜିଗଲା। ତେଣୁ ସେ କହିଲା, ଇଏ ତ ସଗୁଣ, ଇଏ ତ ନିର୍ଗୁଣ ନୁହନ୍ତି, ଏ ପରମାତ୍ମା ପରମବ୍ରହ୍ମ ନୁହନ୍ତି, ଆଉ ଥରେ ବାଡ଼ି ମାରି ଦେଖିବା ଠିକ୍ ଅଛି କି ଭୁଲ ଅଛି। ଅନ୍ତର୍ଯ୍ୟାମୀନାଥ ଅନ୍ତର କଥା ଜାଣନ୍ତି, ଏବଂ ଭକ୍ତ ବି ବହୁତ ଥର ପରୀକ୍ଷା କରନ୍ତି, ଭଗବାନ ମଧ୍ୟ ଭକ୍ତକୁ ପରୀକ୍ଷା କରନ୍ତି। ସେ ଆଉ ଥରେ କ'ଣ କଲେ, ବାଡ଼ିକି ଏମିତି ବଜେଇ ଦେଲେ, ଯେମିତିକି ବାଡ଼ିକି ବଜେଇ ଦେଲେ, ସେ ବାଡ଼ି ଆଉ କେଉଁ ଠାକୁରଠି ବାଜିଲା ନାହିଁ, ଠକ୍ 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 ଆବାଜ ଆଉ କଲାନି। ଆରେ ଇଏ ତ ନିର୍ଗୁଣ, ଇଏ ତ ସଗୁଣ, ସେ ପରୀକ୍ଷା କଲେ, କୋଟି କୋଟି ପ୍ରଣାମ କରି ସେ ମନ୍ଦିରରୁ ବିଦାୟ ନେଲେ। କହିବାର ଉଦ୍ଦେଶ୍ୟ, ଏବେ ସମସ୍ତେ ସମସ୍ତଙ୍କର ଗୁରୁକୁ କହୁଛନ୍ତି ପରମାତ୍ମା ପରମବ୍ରହ୍ମ, ମୁଁ ନାଁ ଧରିବି ନାହିଁ। ଶାସ୍ତ୍ର ଲେଖା ଅଛି, ବହୁତ ଲୋକ କମେଣ୍ଟ ଲେଖିବେ, ତାହେଲେ ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମେ ଶ୍ରୀ ଗୁରୁବେନ୍ଦମ ଆପଣ କେମିତି ବୋଲୁଛନ୍ତି? ଗୁରୁ ସାକ୍ଷାତ, ସାକ୍ଷାତ ଶବ୍ଦର ଅର୍ଥ ବୁଝିବାକୁ ପଡ଼ିବ, ପରମବ୍ରହ୍ମ ସଦୃଶ କିନ୍ତୁ ପରମବ୍ରହ୍ମ ନୁହନ୍ତି। ତେଣୁ ଆମର ପ୍ରଶ୍ନ ଥିଲା, ମୁଁ କିଏ? ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କର ଅଂଶ ବିଶେଷ। ଯେତେବେଳେ ମୁଁ ଭଗବାନଙ୍କ ସହିତ ମିଳନ ହେଇଯିବି, ମୁଁ ଭଗବାନ ହେଇଯିବି। ସେଇଟା କେତେ ସମୟ? ସେଇଟା ଯେତେବେଳେ ସାଧକ ନିବିକଳ୍ପ ସମାଧିସ୍ଥ ଅବସ୍ଥାକୁ ଯାଏ, ସେତେବେଳେ ନିବିକଳ୍ପ ସମାଧିସ୍ଥ ଅବସ୍ଥା ଲାଭ କରେ, ସେ ଭଗବାନ ହେଇଯାଏ। ଗୋଟେ ଛୋଟିଆ ଏକ୍ଜାମ୍ପଲ, ଗ୍ଲାସ୍ ପାଣିଟା ଯେତେବେଳେ ସମୁଦ୍ର ପାଣିରେ ମିଶିଯାଏ, ଲବଣ ଜଳ ସେ ମିଶନ୍ତି, ସୋନାମ ଗୁଣ ପାସରନ୍ତି, ସୋନାମ ଗୁଣ ପାସରନ୍ତି। ଯେତେବେଳେ ଏଇ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯାଏ, ତାର ଆଉ ଅସ୍ତିତ୍ୱ ହୁଏନି। ତ ଗ୍ଲାସ୍ ପାଣି ସମୁଦ୍ର ପାଣିରେ ମିଶିଯାଏ, ସେତେବେଳେ ସେ ସମୁଦ୍ର ପାଣି ହେଇଯାଏ। ଦୁଇ ଥିଲେ ଅନୁଭବ ହୁଏ, ଏକରେ କ'ଣ ଅନୁଭବ ହୁଏ? ଆମେ ଭାବୁଛେ ଆମେ ଅଛେ, ଈଶ୍ୱରଙ୍କ କଥା କହୁଛେ, ଈଶ୍ୱରଙ୍କ କଥା ଶୁଣୁଛେ, ଈଶ୍ୱରଙ୍କୁ ଆମେ ଅନୁଭବ କରୁଛେ। ଯେତେବେଳେ ଆମେ ଏକ ହେଇଯିବା, ଆମେ ଈଶ୍ୱରଙ୍କୁ କ'ଣ ଜାଣିପାରିବା, ଅନୁଭବ କରିପାରିବା, ନା ଉପଲବ୍ଧି କରିପାରିବା? ଆମେ କିଛି କରିପାରିବା ନାହିଁ। ତେଣୁ ଆମେ ସେତେବେଳେ ଭଗବାନ ହେଲେ, ଏ କଥା ଭଲ ଭାବରେ ରାମଚରିତ ମାନସରେ ଉଲ୍ଲେଖ ଅଛି।
ଯେତେବେଳେ ହନୁମାନ ଭଗବାନଙ୍କ ସହିତ ରାମ ରାମ କରି ଯେତେବେଳେ ରାମ ସହିତ ମିଳନ ହୋଇଯାଉଛନ୍ତି, ସେ କହୁଛନ୍ତି ମୁଁ ନିଜେ ସେ ରାମ। ଯେତେବେଳେ ସେଠୁ ଖସି ଆସୁଛନ୍ତି, ପୁଣି ସେ ରାମ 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 ଭଜନ କରୁଛନ୍ତି। ତେଣୁ ସାଧକ ଭଗବାନ ହୋଇପାରିବେ, ପରମାତ୍ମା ପରମବ୍ରହ୍ମ ହୋଇପାରିବେ ନାହିଁ, ଯେତେବେଳେ ତାଙ୍କ ସହିତ ମିଳନ ହୋଇ ଯୁକ୍ତ ହୋଇକି ଥିବେ, ଯେଉଁଠି ଦୁଇ ନଥିବ ଏକ ଥିବ, କୌଣସି ରିଅଲାଇଜେସନ୍ ନଥିବ, ଥଟ୍ଲେସ୍ ଷ୍ଟେଜ୍ ନଥିବ, ଥଟ୍ଲେସ୍ନେସ୍ ଷ୍ଟେଜ୍ ତାଙ୍କର ଥିବ, ସେଇଠୁକୁ ନିଶ୍ଚିନ୍ତ ତ ଖସିବେ। ଖସିଲେ ଶୁଦ୍ଧାତ୍ମା ନେଇ ରହିବେ, ପବିତ୍ର ଆତ୍ମା ହେଇକି ରହିବେ। ଆମେ ଯେତେବେଳେ ସାଧକ ତ ସବୁ ସମୟରେ ଯେତେବେଳେ ଆମେ ଆଶ୍ରମକୁ ଫ୍ରିକ୍ୱେଣ୍ଟଲି ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲୁ, ମନରେ ସବୁବେଳେ ଗୁରୁଦେବ ଭାସି ଉଠୁଥିଲେ, ଚିତ୍ତରେ ଗୁରୁଦେବଙ୍କର ମୂର୍ତ୍ତି ସ୍ଫୁରଣ ହେଉଥିଲା, ସବୁବେଳେ ଆଖି ବୁଝିଲେ ଖୋଲିଲେ ଗୁରୁଦେବ ଦର୍ଶନ ଦେଉଥିଲେ, ଆମେ ସବୁବେଳେ ଭାବୁ ଗୁରୁଦେବଙ୍କୁ ଦେଖି ବାବା କ'ଣ ଭାବୁଛନ୍ତି, ବାବା କ'ଣ ଚିନ୍ତା କରୁଛନ୍ତି, ବାବାଙ୍କ ମନରେ କ'ଣ ଅଛି, ବାବା କିଏ। ଯେଉଁମାନେ ତତ୍ତ୍ୱଗୁରୁ ବା ସଦ୍ଗୁରୁ, ସେମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଡାଇରେକ୍ଟ ଇନ୍ଡାଇରେକ୍ଟ ଦିଅନ୍ତି। ସମସ୍ତେ ଯେତେ ଲୋକ ବସିଛ, ଆମେ ଜାଣିନୁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ପାଉଛନ୍ତି କି ନ ପାଉଛନ୍ତି। ସମସ୍ତଙ୍କର କିଛି କିଛି ଅନୁଭୂତି ଅନୁଭବ ନିଶ୍ଚିନ୍ତ ଥିବ। ମୁଁ ଏମିତି ବହୁତ ସମୟ ଭାବେ ଭାବିଲା ବେଳେ ବାବା କଥା ପ୍ରସଙ୍ଗରେ ମୁଁ ଡାଇରୀ ଦେଖେଇବି, ଆପଣମାନଙ୍କୁ ଲେଖିଛି ମୁଁ ଯାହା ଭାବୁଛି, ମୋ ଗୁରୁଦେବ ତା କହୁଛନ୍ତି, ଲେଖିକି ରଖିଛି, ଡେଟ୍ ପକେଇ ଲେଖିଛି। ତେଣୁ ଗୁରୁଦେବ ଭାବେ ଗୁରୁଦେବ ମନଟା କେମିତି, କ'ଣ ଭାବ ନେଇ ବଞ୍ଚିଛନ୍ତି। ଗୁରୁଦେବ ଥରେ କହିଲେ, ମୁଁ ବଞ୍ଚିଛି ଭଗବାନଙ୍କ ପାଇଁ, ମୁଁ ବଞ୍ଚି ନାହିଁ କାହା ପାଇଁ, ମୁଁ ବଞ୍ଚିଛି ମୋ ପ୍ରଭୁଙ୍କ ପାଇଁ, ମୁଁ ବଞ୍ଚିଛି ମୋର ପ୍ରିୟତମଙ୍କ ପାଇଁ, ମୁଁ ବଞ୍ଚିଛି ଖାଉଛି ତାଙ୍କରି ସେବା କରିବା ପାଇଁ, ତାଙ୍କରି କଥା କହିବା ପାଇଁ, ତାଙ୍କୁ ଧ୍ୟାନ କରିବା ପାଇଁ, ତାଙ୍କର ପିତାର୍ଥେ କର୍ମ କରିବା ପାଇଁ। କି ସୁନ୍ଦର ଉତ୍ତର, ଆମେ ବସି ଭାବୁଛୁ ଗୁରୁଦେବ କହୁଛନ୍ତି, ମୁଁ କାହା ପାଇଁ ବଞ୍ଚି ନାହିଁ, ଆଉ ମୋ ଭିତରେ ସାର୍ଥକ ଭାବଟିଏ ନେଇ ମୁଁ ରହିଛି, ମୁଁ ଚାହୁଁଛି ସମସ୍ତଙ୍କ ଭିତରେ ସେଇ ଦେହବୋଧ ଅବସ୍ଥା ପଳାଉ, ସମସ୍ତେ ଆତ୍ମବୋଧରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଭଗବତ ଚେତନା ଜାଗ୍ରତ ହଉ, ସମସ୍ତେ ନିଜ ସ୍ୱରୂପରେ ପ୍ରତିଷ୍ଠା ଲାଭ କରନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ନିଜକୁ ଅନୁଭବ କରନ୍ତୁ, ନିଜକୁ ସମୀକ୍ଷା କରନ୍ତୁ। ତାପରେ କଥା ସବୁ ଅଧା ରହିଯାଇଛି, ତାପରେ ନିଜର ଆଡ୍ରେସ୍ ଜାଣିଲେ ଆପଣ ଭଗବାନଙ୍କର ଆଡ୍ରେସ୍କୁ ଜାଣିପାରିବେ। ନିଜେ ପାଠ ପଢ଼ିଲେ, ଶିକ୍ଷିତ ହେଲେ ଆଉ ଜଣେ ଶିକ୍ଷିତକୁ ବୁଝିପାରିବେ, ଜଣେ ଡକ୍ଟର ଡକ୍ଟରକୁ ବୁଝିପାରିବ, ଜଣେ ସାଧୁ ଜଣେ ସାଧୁଙ୍କୁ ବୁଝିପାରିବ, ଜଣେ ମହାପୁରୁଷ ଆଉ ଜଣେ ମହାପୁରୁଷଙ୍କୁ ବୁଝିପାରିବ, ଯିଏ ଜଣେ ଟିଚର ଆଉ ଜଣେ ଟିଚରକୁ ଜାଣିପାରିବ। ତେଣୁ ସମସ୍ତେ ଆମେ ମହାନ ହେଲେ ଆମେ ତାଙ୍କୁ ଜାଣିପାରିବା। ତାପରେ ଆମେ କେଉଁଠିକି ଆସିଛେ, ତାଙ୍କରି କୋଳକୁ ଆସିଛେ, ୱାଲ୍ ଇଜ୍ ଷ୍ଟେଜ୍। ଆମେ ସମସ୍ତେ ଜଣେ ଜଣେ ଆକ୍ଟର ଅଭିନେତା, ଏଠି ଅଭିନୟ କରିବାକୁ ଆସିଛେ, ଭଗବାନ ହେଉଛନ୍ତି ଆମକୁ ଡାଇରେକ୍ସନ୍ ଦେଉଛନ୍ତି। ତେଣୁ ଆମେ ଯେ ଏଠି ଅଭିନେତା ଅଭିନୟ କରିବାକୁ ଆସିଛେ, ଆମର ଏଇ କନସିୟସନେସ୍ ନାହିଁ,